ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭକାମନା। ଆମେ ପ୍ରତିବର୍ଷ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କୁ ପୂଜା କରୁ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଏହି ପୂଜା କାହିଁକି କରାଯାଏ? ଏହାର ମହତ୍ତ୍ୱ କ'ଣ? ଆଜିର ଏହି ଭିଡ଼ିଓରେ ଆମେ ଏହା ପଛରେ ଥିବା ପୌରାଣିକ ଏବଂ ବୈଜ୍ଞାନିକ କାରଣ ବିଷୟରେ ଜାଣିବା। ପୌରାଣିକ ମାନ୍ୟତା ଅନୁସାରେ, ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ, ସେତେବେଳେ ଚାରିଆଡ଼େ କେବଳ ନିସ୍ତବ୍ଧତା ଥିଲା। ସୃଷ୍ଟିକୁ ଶବ୍ଦ ଏବଂ ବାଣୀ ଦେବା ପାଇଁ ବ୍ରହ୍ମା ନିଜର କରମଣ୍ଡଳରୁ ଜଳ ସିଞ୍ଚନ କଲେ, ଯେଉଁଥିରୁ ଜ୍ଞାନର ଦେବୀ ମା ସରସ୍ୱତୀ ଆବିର୍ଭାବ ହେଲେ। ମା ନିଜେ ବାଣୀରୁ ମଧୁର ସ୍ୱର ବଜାଇ ସୃଷ୍ଟିକୁ ସଙ୍ଗୀତ, ବାଣୀ ଏବଂ ବୁଦ୍ଧି ପ୍ରଦାନ କଲେ। ସେହି ଦିନଠାରୁ ମାଙ୍କୁ ଜନ୍ମଦିନ ଭାବେ ବସନ୍ତ ପଞ୍ଚମୀରେ ପୂଜା କରାଯାଏ। ମା ସରସ୍ୱତୀ ହେଉଛନ୍ତି ଜ୍ଞାନ, କଳା, ସଙ୍ଗୀତ ଏବଂ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ଜଣେ ମଣିଷ ପାଖରେ ଯେତେ ଧନ ଥିଲେ ମଧ୍ୟ ଯଦି ଜ୍ଞାନ ନଥାଏ, ତେବେ ସେ ଅସମ୍ପୂର୍ଣ୍ଣ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଭଲ ବିଦ୍ୟା ପାଇଁ ଏବଂ କଳାକାରମାନେ ନିଜ କଳାରେ ନିପୁଣ ହେବା ପାଇଁ ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଏହି ସମୟରେ ପ୍ରକୃତି ମଧ୍ୟ ନୂଆ ରୂପ ଧାରଣ କରେ। ବସନ୍ତ ଋତୁର ଆଗମନ ହୁଏ। ଗଛଲତାରେ ନୂଆ ନୂଆ ସବୁ ଫୁଲ ଫୁଟେ। ଚାରିଆଡ଼େ ହଳଦିଆ ସୋରିଷ ଫୁଲ ହସି ଉଠେ। ହଳଦିଆ ରଙ୍ଗ ହେଉଛି ଉତ୍ସାହ ଏବଂ ଜ୍ଞାନର ପ୍ରତୀକ। ସେଥିପାଇଁ ଏହି ପୂଜାରେ ହଳଦିଆ ରଙ୍ଗକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ବନ୍ଧୁଗଣ, ସରସ୍ୱତୀ ପୂଜା ଏକ ପର୍ବ ନୁହେଁ, ଏହା ହେଉଛି ଆମ ଭିତରେ ଥିବା ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଜାଳିବାର ଏକ ସଂକଳ୍ପ। ମା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେପରି ସେମାନେ ମଧ୍ୟ ଜାଣିବେ କ'ଣ ପାଇଁ ଆମେ ସରସ୍ୱତୀ ପୂଜା